ଏ ଦେହରେ ସବୁ ଅଛି ବେଦ ଭରାଇ ମାରୁଛି ବ୍ୟର୍ଥରେ ନ ଯାଅ କ୍ଷେତ୍ର ଓଡ଼ିଶାକୁ ନିଜ ଶରୀର ଦେହ ଦେବାଲୟ ନିଜ ଶରୀର ଭିତରେ ପ୍ରଭୁ ଥାଉ ଥାଉ ଆମେ ଅନ୍ୟ ଜାଗାରେ ଖୋଜୁଛେ ଏମିତି ଖୋଜି ଖୋଜି ଆମ ଦିନ ସରିଯାଉଛି ତେଣୁକରି ମାତା ପିତା ମାନେ ଟିକେ ସନ୍ତ କବି ଭୋଇ ଯାହା କହିଛନ୍ତି ଟିକେ ଶ୍ରବଣ କରନ୍ତୁ ଗୁରୁ ବ୍ରହ୍ମ ମହିମ ରେଖ ପରବ୍ରହ୍ମ सूर्य लगी पुण्य तपस्या शरीर भीतर सब ज्ञान लुचि रही प्रभुंर नाम भोजन सदा सर्वदा चलती अंतरात्म चेतना सदा बेले कहते शून्य सजना होती पुरातन जोटा ऋषि मुनि मैंने जहाँ को ध्यान करते भीम भाई कहते ये धर्म को धरले साही पैसा मैंने हिंसा भीम भाई कहते लेकिन
କହିଲେ ଆମ ଘରେ ଘରେ ହଜାର ହଜାର ଠାକୁର ଅଛନ୍ତି। ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡରେ ଏକ ପରବ୍ରହ୍ମ ପରମାତ୍ମା ବିନା ଆଉ କିଛି ମଣିଷ ଜାଣିନି, ତାଙ୍କ ବିନା ପତ୍ର ପତ୍ର ଫଳିବ ନାହିଁ।